ଇଭିନିଂ। ତ ଏବେ ସନ୍ଧ୍ୟା 6:30 ହେଇଛି। ମୁଁ ବହୁତ ଟାଇମ୍ ପରେ ଆପଣମାନଙ୍କ ସହିତ କଥା ହେଉଛି। ଲଞ୍ଚ ବନେଇଲା ପରେ ଆମେମାନେ ଲଞ୍ଚ ଖାଇଥିଲୁ। ଲଞ୍ଚ ପରେ ବହୁତ ବିଜି, ଜାଣିଛନ୍ତି ବାହାଘର ଭୋଜି ଗୋଟେ ହେଲେ ମାନେ କେତେ ସବୁ ଡିସ୍କସନ୍ କରିବା ପାଇଁ ପଡ଼େ, ସବୁ ମାନେ ଜିନିଷପତ୍ରର ହିସାବ କରିବାକୁ ପଡ଼େ। ଆଞ୍ଜଲି ଏଇଠି ଦେଖନ୍ତୁ, ହାଇ। ତ ସେମିତି ଭାବରେ ମୁଁ ଟିକେ ବିଜି ହେଇଯାଇଥିଲି। ତାପରେ ଆଞ୍ଜେଲ ଶୋଇ ପଡ଼ିଲା। ଆଞ୍ଜେଲ ଶୋଇବା ପରେ ଭିଡ଼ିଓ ବି ଏଡିଟିଂ କରିବାର ଥିଲା ଆପଣମାନଙ୍କ ପାଇଁ, ପୋଷ୍ଟ କରିବା ପାଇଁ। ତ ଓଡ଼ିଆ ଚ୍ୟାନେଲ ପାଇଁ ଭିଡ଼ିଓ ଏଡିଟ୍ କରିକି ପୋଷ୍ଟ କଲି। ତାପରେ ଏବେ ଆମେମାନେ ବାହାରିଛୁ ମାର୍କେଟ ଯିବା ପାଇଁ, କାହିଁକି ନା ମୋ ଜାଜି ହେବେ ମାନେ ଦୀପୁଙ୍କ ୱାଇଫ୍ ପାଇଁ କିଛି ଗୋଟେ ଶାଢ଼ୀ ନେବାର ଅଛି। ଯେଉଁ କୁହାଯାଏ ନା ବେଦୀ ଉପରେ ଯେଉଁ ଶାଢ଼ୀ ଦିଆଯାଏ, ଚଉଠି ଶାଢ଼ୀ ଆଉ କ'ଣ ଗୋଟେ ବଉଳ ପାଟ, ଏମିତି ସବୁ ଆଉ ସମ୍ପର୍କୀୟମାନଙ୍କ ପାଇଁ ଯାହା ମହତ ଲୁଗା ଯାହା ଦିଆଯିବ ସେଇସବୁ ଆଣିବା ପାଇଁ ଯାଉଛୁ। ତ ଶାଶୁ, ଅପା ଆଉ ଆଞ୍ଜେଲ, ମୁଁ, ହଜବେଣ୍ଡ ଦୀପୁ, ଆଉ ବୋଧେ ପୁତୁଲ ଯିବେ କି ନାହିଁ ମୁଁ ଜାଣିନି। ଏଇଠି ଦେଖନ୍ତୁ ମଶାର ହାଲତ, ମଶା ମୋତେ ଏମିତି କାମୁଡ଼ି କେମିତି କରିଛି। ବହୁତ ମଶା ହେଉଛି ରାତିରେ, ମାନେ କ'ଣ କହିବି, ବହୁତ ମଶା। ତ ସେଥିପାଇଁ ମଶା କାମୁଡ଼ିକି ଏମିତି ସବୁ ଅବସ୍ଥା କରିଛି ମୋର। ତ ବହୁତ ସତରେ ମାନେ ଏତେ ବିଜି ସେଟୁଲି ହେଉଛି, ମୁଁ ଭଲସେ ଭିଡ଼ିଓ ବି ଆପଣମାନଙ୍କ ପାଇଁ ପୋଷ୍ଟ କରିପାରୁନି। ଆଉ ପ୍ରିଭିୟସ୍ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ମୁଁ ମାନେ ବେଙ୍ଗଲୋରରୁ ପୁରା ଭୁବନେଶ୍ୱର ପର୍ଯ୍ୟନ୍ତ ମାନେ ବରହମପୁର ପର୍ଯ୍ୟନ୍ତ ପୁରା ଜର୍ନିଟା ଆପଣମାନଙ୍କ ସହିତ ସେୟାର କରିଛି। ସେଇଟା ବି ଫାର୍ଷ୍ଟ ଟାଇମ୍, ପ୍ରିଭିୟସ୍ ଟାଇମ୍ ମୁଁ ସେୟାର କରିଥିଲି ହିନ୍ଦୀ ବ୍ଲଗ୍ରେ, ବଟ୍ ଏଇଥର ମୁଁ ଟ୍ରାଏ କଲି କି ନାହିଁ ଆପଣମାନଙ୍କ ସହିତ ହିଁ ସେୟାର କରିବି। ମମକମ୍ ଆଞ୍ଜେଲ ଆସିଯାଇଛି ଏଇଠି, ହାଇ। ସେ ମମା, ୱି ଆର୍ ଗୋଇଂ ଟୁ ମାର୍କେଟ୍। Say, we are going to market. Market. Market jiba. ତ ହଜବେଣ୍ଡ ବି ରେଡ଼ି ହେଇସାରିଲେଣି। ଏବେ ସବୁ ଲିଷ୍ଟ ଚାଲିଥିଲା କି କ'ଣ ହବ, ମାନେ ଭୋଜି ଭାତରେ କେତିକି ରାସନ ବାସନ ଆସିବ। ଭୋଜି ଭାତ ମାନେ କ'ଣ କହିଲେ, ଯୋଉ ଆଗ ପଛ ଦିନ ହୁଏ ନା 3-4 ଦିନ, ତ ସେଇ ସବୁ ଭୋଜି ଭାତ ପାଇଁ ଲିଷ୍ଟ ଚାଲିଥିଲା। କାଲି ଆମର ଗୋଟେ ବହୁତ ବଡ଼ ପ୍ରୋଗ୍ରାମ ଅଛି, ସେଇଟା ଆମେ ମାନେ ଯିବୁ ବୋଲି ଭାବିଛୁ। ତ କାଲିର ବ୍ଲଗ୍ଟାକୁ ଦେଖିବା ପାଇଁ ଜମା ଭୁଲିବିନି, ମୁଁ ନିଶ୍ଚୟ ବ୍ଲଗ୍ କରିବି। କାହିଁକି ନା ସେ ବ୍ଲଗ୍ଟା ହବ ମୋ ପାଇଁ ବହୁତ ଗୋଟେ ଖାସ୍ ବ୍ଲଗ୍ ହବ। ପ୍ରଥମଥର ମୁଁ ଆପଣମାନଙ୍କ ପାଇଁ କିଛି ଗୋଟେ ଏମିତି ସେୟାର କରିବି, ତ କାଲିର ବ୍ଲଗ୍ ଦେଖିବା ପାଇଁ ଜମା ବି ଭୁଲିବେନି। ଆଜିର ବି କ'ଣ ଆମେ ମାର୍କେଟିଂ ସବୁ କଲୁ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମାର୍କେଟ୍ଟା ବି ଦେଖେଇବି ବରହମପୁର, ଯେଉଁମାନେ ବିଲଙ୍ଗ୍ କରୁନାହାନ୍ତି ସେମାନଙ୍କ ପାଇଁ ମାର୍କେଟ୍ଟାକୁ ବି ମୁଁ ଦେଖେଇବାକୁ ଟ୍ରାଏ କରିବି। ଆକ୍ଚୁଆଲି କ'ଣ ହେଉଛି ନା, ମୁଁ ମାନେ ଯେତେବେଳେ ବି ମାର୍କେଟ ଯାଉଛି କ୍ୟାମେରାକୁ ଧରୁଛି, ତ ସମସ୍ତେ ବୁଲି ବୁଲିକି ଅନଉଛନ୍ତି, ମୋତେ ଟିକେ ଅଡ୍ ଲାଗୁଛି, ତ ସେଥିପାଇଁ ମୁଁ ଭଲସେ କିଛି ବ୍ଲଗ୍ କରିପାରୁନି। ଆଉ ପାପାକୁ ଦିଅ ପିନ୍ଧିଦେବ ଯାଅ, ତ ଏମିତି ସବୁ ପାଟିତୁଣ୍ଡ, ପଛରେ ବ୍ୟାକ୍ଗ୍ରାଉଣ୍ଡ ନଏଜ୍ ଆପଣମାନେ ଶୁଣିପାରୁଥିବେ, ସମସ୍ତଙ୍କର ଡିସ୍କସନ୍ ସବୁ ଚାଲିଛି। ତ ଚାଲନ୍ତୁ, ଆଉ କାହିଁକି ଡେରି କରିବି, ଜ୍ୟାକେଟ୍ ଫାକେଟ୍ ପିନ୍ଧୁଛି। ଆଞ୍ଜେଲକୁ ବି ତା ଚୁଟିଟା ଟିକେ ବାନ୍ଧି ଦେଉଛି, କାହିଁକି ନା ତାର ଅଲରେଡି ଚୁଟି ଗୁଡ଼ା ଏଇଠି ଆଖି ଉଇରେ ଟିକେ ଟିକେ ପଶୁଛି। କେତେ ବି କାଟିଲି ଛୁଆଟାର, ବଟ୍ ହେଇପାରିଲାନି, କାହିଁକି ନା ମୁଁ ଆସିବାକୁ ଆଇ ଥିଙ୍କ ଗୋଟେ ଦିନ ପୂର୍ବରୁ ହିଁ କାଟିଲି, କାହିଁକିନା ଆମର ଯେଉଁ ଛୁତ୍ରିକା ହେଇଯାଇଥିଲା, ତାପରେ ମୁଁ ଆଉ ବିଲକୁଲ ବି ହେୟାର ଆଉ ତାର ନେଲ୍ସ ଗୁଡ଼ା କିଛି ବି କଟ୍ କରିପାରିନଥିଲି, ତ ଟିକେ ଟିକେ ସବୁ କଟ୍ କରିକି ଆଣିଲି। ତଥାପି ବି ତାର ପାଦର ନେଲ୍ସ ଗୁଡ଼ା ସେ ଆଉ ଦେଖିଲାନି, ସେଇଟା ରହିଯାଇଛି। ପୁଣି ଆଉଥରେ ଆଜି ଶନିବାର, ତ କାଲି କାଟିବାକୁ ପଡ଼ିବ ମୋତେ। ଆଉ ବେଡ଼୍ଟାକୁ ସଜାଡ଼ି ସଜାଡ଼ି କରିକି ରଖିଛି, ବଟ୍ ଫିର୍ ବି ଟଏସ୍ ଫଏସ୍ ସବୁ ଏପଟ ସେପଟ ହେଇକି ପଡ଼ିଛି, ମାନେ ସବୁ ଯେତିକି ତାର ବର୍ଥଡେରେ ମିଳିଥିଲା ଆଞ୍ଜେଲର ସବୁଗୁଡ଼ା ମୁଁ ଆଲମିରାରେ ରଖିଦିଏ, ମାନେ ଶାଶୁ ରଖିଦିଅନ୍ତି। ଆକ୍ଚୁଆଲି ସେ କହନ୍ତି ନାଇଁ, ସେ ଯେତେବେଳେ ଆସିବ ସେତେବେଳେ ସେ ଖେଳିବ, ସବୁଗୁଡ଼ା ଆସିକି ପୁରା ଘର ସାରା ପକେଇ ଦେଉଛି। ତ ଏମିତିଆ ବାହାଘର ପ୍ରିପାରେସନ ବହୁତ ଜୋରସୋରରେ ଚାଲିଛି। ଆଉ ଆପଣମାନେ କେମିତି କ'ଣ ଶାଶୁ ଘରେ ମ୍ୟାନେଜ୍ କରୁଛନ୍ତି କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ମୁଁ ତ ମୋର ଲାଇଫଷ୍ଟାଇଲ୍ ଏମିତି ଆପଣମାନଙ୍କ ସହିତ ସେୟାର କରୁଛି, ଯାହା ବି 5-10 ମିନିଟ୍ ଆପଣମାନଙ୍କ ସହିତ, ବଟ୍ ଆପଣମାନେ କେମିତି ଭୋଜିଭାତ ହେଲେ ଆପଣଙ୍କ ନଣନ୍ଦ ବାହାଘର ହଉ କି ଶାଶୁଘରେ ମାନେ କାହାର ବି ବାହାଘର ଯଦି ମ୍ୟାନେଜ୍ କରିଛନ୍ତି, କେମିତି କ'ଣ ମ୍ୟାନେଜ୍ କରିଛନ୍ତି ସବୁକିଛି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ, ତାକି ମୋର ବି ଟିକେ ହେଲ୍ପ ହେଇଯିବ। ତ ଚାଲନ୍ତୁ, ଆଉ କଥା ହେବାନି, ଯାଉଛି ମୁଁ, ସମସ୍ତେ ନହେଲେ ପାଟି କରିବି କି କ'ଣ ଇଏକୁ ବଡ଼ବଡ଼ ହେଉଛି। ଚାଲନ୍ତୁ, ମୁଁ ପୁଣି ଆପଣଙ୍କ ସହିତ କଥା ହେଉଛି।
ତ ଆମମାନେ ଏଇଠି ପଳେଇ ଆସିଲୁଣୁ, ଆପଣମାନେ ଦେଖିପାରୁଛନ୍ତି। ଆଉ ଆଞ୍ଜେଲର ମାନେ ନଟଖଟି ଆଞ୍ଜେଲର ତାର କଳା କର୍ମତି ସବୁ ଦେଖିପାରୁଛନ୍ତି। ସେ କ୍ୟାମେରା ଆଗରେ କେମିତି ତାର ବିକୃତିଆ ଫେସ୍ ଗୁଡ଼ା ସବୁ ମାନେ କାଢ଼ୁଛି, ବହୁତ ହସ ଲାଗେ ବେଳେବେଳେ ମୋତେ। ଏଡ଼ିଟ୍ କଲା ଟାଇମ୍ରେ ବହୁତ ମୁଁ ହସେ। ବଟ୍ ଆପଣମାନେ ଦେଖିପାରୁଛନ୍ତି ଏଇଠି ବହୁତ ସାରା ଶାଢ଼ୀ ସବୁ ସପିଂ କରିକି ନେଇକି ପଳେଇ ଆସିଲୁଣୁ। ଆସିଲା ମାତ୍ରେ ହିଁ ମୁଁ ଡ୍ରେସ୍ ଚେଞ୍ଜ କରିଦେଲି, କାହିଁକିନା ବହୁତ ଟାୟାର୍ଡ଼ ବି ଲାଗୁଥିଲା। ତ ନିଜ ଘର ଡ୍ରେସ୍ରେ ପିନ୍ଧିଲେ ନା ବହୁତ ରିଲାକ୍ସ ଲାଗେ, ବହୁତ ଫ୍ରି ଲାଗେ। ତ ସେଥିପାଇଁ ଡ୍ରେସ୍ ଚେଞ୍ଜ କରିସାରିଲିଣି। ଆଉ ଶାଶୁମା ଏଇଠି ବସିଛନ୍ତି, ଆଉ ମାନେ ଅପା ଦୁଇ ଜଣ ଏଇଠି ବସିଛନ୍ତି, କାହିଁକିନା ଆମମାନେ ସବୁ ଏମିତି ଡିସ୍କସନ୍ କରୁଥିଲୁ କି କେଉଁ ଲୁଗା କାହାକୁ ଦିଆଯିବ। ସବୁ ତ ଅଣା ହୋଇଯାଇଛି, ବଟ୍ ଏମିତି ରହେ ନା କି କେଉଁ ଲୁଗାକୁ ଆଜି କାହାକୁ ଦିଆଯିବ, ସେସବୁକୁ ମାନେ ଲେଖିକି ରଖିବାକୁ ପଡ଼େ। ତ ଏମିତି ଭାବରେ ଆମମାନଙ୍କର ଆଜିକାଲିର ଦିନ ଯାଉଛି, ବହୁତ ଟାଇଟ୍ଫୁଲ୍ ଦିନ ଯାଉଛି। ଦିନସାରା ଆମେମାନେ ରୋଷେଇ ବସ ଏଇସବୁ ବାହାର ଟିକେ କାର୍ଯ୍ୟରେ ବ୍ୟସ୍ତ ହେଉଛୁ, ପୁଣି ଆଉଥରେ ସନ୍ଧ୍ୟାବେଳେ ସପିଂ ରହୁଛି। ତ ଆପଣମାନେ ବହୁତ ଜଣ ମୋତେ ଭଉଣୀ ପଚାରିଥିଲେ କି କାହାର ବାହାଘର, ତ ମୁଁ କହିଦେଉଛି ଦିଅରଙ୍କ ବାହାଘର। ଶାଶୁ ଘରେ ମୁଁ ମାନେ ଆସିକି ରହୁଛି, ଯେତେବେଳେ ଦିଅରଙ୍କ ହିଁ ବାହାଘର ମୁଁ ଆପଣମାନଙ୍କୁ ଦେଖାଇବି। ତ ଏଇଠି ଦେଖିପାରୁଛନ୍ତି ଦିଅରଙ୍କର ହିଁ ବାହାଘର ପାଇଁ ଆମେମାନେ ସପିଂ କରୁଛୁ, ଏମିତିକି ନାହିଁ କି ଆଉ କାହାର ବାହାଘର ପାଇଁ ସପିଂ କରୁଛୁ। ଦିଅଙ୍କ ବାହାଘର ହେଉଛି 22 ତାରିଖରେ, ତ ମାନେ ବୁଧବାର ଦିନ। ମୁଁ ଜାଣିନି ଏଇ ଭିଡ଼ିଓଟି କେତେବେଳେ ପହଞ୍ଚିବ, ଟ୍ରାଏ କରିବି କି ବୁଧବାର ପୂର୍ବରୁ ଆପଣମାନଙ୍କୁ ଏଇ ଭିଡ଼ିଓଟି ପହଞ୍ଚାଇବା ପାଇଁ। ତଥାପି ବି କହିଦେଉଛି 22 ତାରିଖରେ ହେଉଛି ବାରାତ, ସେଥିପାଇଁ ଆମେ 22 ତାରିଖରେ ମାନେ ସବୁ 22 ତାରିଖ ପାଇଁ ସବୁ ଶାଢ଼ୀ ଫାଡ଼ି ସପିଂ କରିଥିଲୁ। ତ ଯିଏ ଯାହା ହେବେ ମୋର ସାନ ଯାହା ଯିଏ ହେବ, ତ ତାଙ୍କ ପାଇଁ ସବୁ ଡ୍ରେସ୍ ପତ୍ର ଆଉ ତା'ର ଶାଢ଼ୀ ସବୁ ସବୁ ଆସିଗଲା। ଯାହା ବି ମାନେ ଛୁଆମାନଙ୍କ ପାଇଁ ସବୁ ଗୁଡ଼ା ଆମେମାନେ ଯାହା ଯାହା ଆଣିଥିଲୁ ତାହା ଆଣିସାରିଛୁ। ତ ଆଜି ଏମିତି ବସିକି ଡିସ୍କସନ୍ ଚାଲିଛି, ତ ଆପଣମାନେ ବି ଟିକେ ଦେଖିକି ଏନ୍ଜୟ କରନ୍ତୁ। Thank you.
तो एटी तो सब साड़ी आपण मानक देखे देली। एटा हूँ सबुठ खास साड़ी जोटा कि सोनाली को दिया हबो माने मो जा को दिया हबो। तो एटा हूँ आम मानकर गोटे पाट दिया जाए जेते बले माने बहु आसे डाकरा कुहंती ताकु तो मुंड लुगा हिसाब से एटा दिया जाए मुंडरे ओढ़ेणी पकईकी आसापी। तो कलरटा देखुं के बढ़िया हो कलरटा माने जो इटुमूला फूल गोटे अच्छी ना से ऑरेंज कि नाई कि पिंक ना एमतिया कलरटा बहुत मत भल लगला समस्त को भी सहीटा पसंद होता। तो सहीटा आम आनी प्राइसटा मुझे ठीक से मोर मन ना तथापि भी मुझे हम अला मैंने मेनसन करदेवि स्क्रीन रे ना मुझे जानी प्राइसटा मानने डिटेल मुझे कहीपरि कहीं किसी डिस्काउंट भी थिला, तो डिस्काउंट पर मुझे पड़ी कौन मुझेपरिनी। ये समस्त शाढ़ी अणाई जाइए मानने मो आई आई शाशु मौसी शाशु आउ जो मैंने माई अच्छा हजबैंड से मैं सब शाढ़ी अणाई जाइए जो मैंने दूर दूर गाँव रू आसबे सब लोग से मैं भी शाढ़ी सब अणाई जाइए। तो बस एमती आम आज सपिंग आहुत टाइट हो जाती आडियो को ठीक से एंड भी करी पालीनी। तो ये आपण मानक सहित कथा ही एंड करुच्ची आशा करुच्चा ब्लॉग जाक आपण मानक भल लगुव जदि भल लगुच प्लीज गोटे लाइक देवा को जमा भी भूलिनी। आ चेल जदि नुआ अच्छे तो प्लीज सब्सक्राइब करदे मुझे जापी आपण मैंने बहुत लंबा लंबा भिड देखापुर पसंद करती बट मुँ कौन करी जानते शाशुघर को आसला टी कम प्रेसर अधिक हो जाए आ भोजी भात तो न कहले भल। तो जदि वीडियो भल लगी प्लीज गोटे लाइक करदे जदि चैनल नुआ अच्छा तो सब्सक्राइब करदे। तो मुझे पुणी मिसी आउ गोटे नुआ वीडियो सहित रहुची। जय जगन्नाथ नमस्कार बाय बाय।